ଏସ୍କମ୍ ସଂସ୍ଥାର ଯେଉଁ ଓମେନ୍ସ ୱିଙ୍ଗ ତାର ଆଜି ଇନାଗୁରେସନ୍ କରାହେଲା। ଏଇଟା ଗୋଟେ ବହୁତ ଭଲ ଜିନିଷ, ଯେ ଗୋଟେ ବଢ଼ିଆ ପ୍ରୟାସ ଯେଉଁଥିରେ କି ମହିଳା ଉଦ୍ୟୋଗୀମାନଙ୍କର, ଓଡ଼ିଶାରେ ଆମର ମହିଳା ଉଦ୍ୟୋଗୀଙ୍କ ସଂଖ୍ୟା କମ୍, ଏଠି ଯେତେବେଳେ ଆପଣମାନେ ଦେଖୁଛନ୍ତି ମହିଳା ଉଦ୍ୟୋଗୀମାନେ ଏକାଠି ହେଉଛନ୍ତି ଏବଂ ତାଙ୍କର କାମ କରିବା ପାଇଁ ଆଗ୍ରହ ଦେଖିକି ବହୁତ ଉତ୍ସାହିତ ଲାଗୁଛି, ଏବଂ ଆମେ ଭାବୁଛୁ ଯେ ଆଗକୁ ଯାଇ ଏମାନେ ବେଶ୍ ଭଲ କରିବେ ତାଙ୍କ କ୍ୟାରିୟର। ମହିଳା ଉଦ୍ୟୋଗୀମାନଙ୍କୁ ରାଜ୍ୟ ସରକାର ବେଶ୍, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ବେଶ୍ ପ୍ରୋତ୍ସାହନ ଦେଉଛନ୍ତି, ଏବଂ ତା'ର ସୁବିଧାଟା ସମସ୍ତେ ନେବା ଦରକାର। କ'ଣ ହେଉଥିଲା, ଧର ପାଞ୍ଚ ଦଶ ବର୍ଷ ତଳେ ମହିଳା ଉଦ୍ୟୋଗୀ ଏତେ ନମ୍ବରରେ ଆସୁନଥିଲେ, ଆଜିକାଲି ସେମାନେ ଆଗକୁ ଆସୁଛନ୍ତି। ତେଣୁ ଆମେମାନେ ବି ଯେଉଁମାନେ ଅନ୍ୟାନ୍ୟ ଉଦ୍ୟୋଗୀ ସଂସ୍ଥା ଗୁଡ଼ିକ ଅଛି, ସମସ୍ତେ ତାଙ୍କୁ ଏନ୍ସ୍ୟୋର୍ କରିବା ଦରକାର ଯେ ସେମାନେ ଯେମିତି ସକ୍ସେସଫୁଲ୍ ହୁଅନ୍ତେ ତାଙ୍କ ଏଣ୍ଟରପ୍ରାଇଜ୍ରେ। ଦେଖନ୍ତୁ, ଯେବେ ଗୋଟେ ମହିଳା ଘର ବାହାରକୁ ବାହାରେ ପାଦ ଦିଏ ଆଉ ଗୋଟେ ବିଜନେସ୍ କରେ କି କିଛି ବି ଗୋଟେ ଇନକମ୍ ଜେନେରେଟ୍ କରିବା ପାଇଁ କି କିଛି ବି କାମ କରେ, ତ ସମସ୍ତେ ଆସିକି ଏକା ସାଙ୍ଗରେ କୁହନ୍ତି, ୱାଓ, ତମେ କେତେ ଭଲ କଲ, ତମେ କେତେ କ'ଣ ଆଚିଭ୍ କଲ। ତ ସେଇଟାକୁ ଆମେ ମନ ଭିତରେ ରଖିକି ଆଜି ଆମର ୱିମେନ୍ସ ୱିକ୍ ଲଞ୍ଚ କରୁଛୁ, ଯାହା ନାଁ ହେଲା ସ୍କମ୍ ୱାଓ। ସୋ ଏଠାରେ ଆମର ଗୋଟେ ହିଁ ଉଦ୍ଦେଶ୍ୟ ଅଛି କି ଆମେ ଓଡ଼ିଶାର ସମସ୍ତ ଯେଉଁ ୱିମେନ୍ ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ସ୍ମଲ୍ ବିଜନେସ୍ ଅଛନ୍ତି, ଷ୍ଟାର୍ଟଅପ୍ସ ଅଛନ୍ତି, ତାଙ୍କୁ ଆମେ ଗୋଟେ କମ୍ୟୁନିଟି ହିସାବରେ ଆଗକୁ ଆଣିବୁ, ଆଉ ଓଡ଼ିଶାର ଯେତେ ଲୋକ ଅଛି ତାଙ୍କୁ ଆଉ ତାଙ୍କ ସାମ୍ନାକୁ ଆଣିକି ତାଙ୍କୁ ପ୍ରମୋଟ୍ କରିବୁ। ତା ସହିତ ଆମେ ତାଙ୍କୁ ଯେତେ ବି ଅଲଗା ଅଲଗା ପ୍ରକାରର ମେଣ୍ଟରସିପ୍ ଦେଇପାରିବୁ, ୱାର୍କସପ୍ସ କରିପାରିବୁ, ସେସବୁ କରିବୁ। ଆଉ ମୁଁ ଆଶା କରୁଛି କି ବହୁତ ଜଲ୍ଦି ଆପଣ ବହୁତ ଗୁଡ଼ା ସକ୍ସେସଫୁଲ୍ ୱିମେନ୍ ଏଣ୍ଟରପ୍ରିନର୍ସକୁ ଜାଣିବାକୁ ପାଇବେ। ସୋ ବେସିକଲି ଏସ୍କମ୍ରେ ଆମ ପ୍ରୟାସ ରହିଛି କି ଆମେ ଏଣ୍ଟରପ୍ରିନରସିପ୍ ଇକୋସିଷ୍ଟମ୍ କେମିତି ବିଲ୍ଡ କରିବା ଓଡ଼ିଶାରେ। ଆମର ଗୋଟେ ଲକ୍ଷ୍ୟ ରହିଛି ଗୋଟେ ଫ୍ରେଣ୍ଡଲି ଏନ୍ଭାୟରମେଣ୍ଟ କେମିତି କ୍ରିଏଟ୍ କରିବା, ଆଉ ଏଣ୍ଟରପ୍ରିନରସିପ୍ କଲଚର୍କୁ ଆଉ ଏକ୍ସପ୍ଲୋଏଡ଼୍ କରିବା ଓଡ଼ିଶାରେ। ତ ସମସ୍ତେ ବାହାରକୁ ଆସିବେ, ତାଙ୍କ ପାଖରେ ଯଦି କିଛି ଆଇଡ଼ିଆ ଅଛି, ଆଉ ଇନିସିଆଲ୍ ଡେଜ୍ରେ ଲୋକଙ୍କୁ ଟିକିଏ ଭୟ ଥାଏ କି କେମିତି ମାର୍କେଟ୍ରେ କନେକ୍ଟ ମିଳିବ, କେମିତି କନେକ୍ସନ୍ସ ମିଳିବ, ଇନ୍ଭେଷ୍ଟର୍ କେମିତି ଅପ୍ରୋଚ୍ କରାଯାଏ କି କେମିତି ଗୋଟେ କମ୍ପାନୀକୁ ରେଜିଷ୍ଟର୍ କରାଯାଏ। ତ ଏସ୍କମ୍ ସବୁବେଳେ ଗୋଟେ ଫ୍ରେଣ୍ଡଲି ଏନ୍ଭାୟରମେଣ୍ଟ କ୍ରିଏଟ୍ କରିବାର ପ୍ରୟାସ ରଖିଛି। ଆଜିଠୁ 5 ବର୍ଷ ହେଇଗଲାଣି ପାଖାପାଖି, ଆମେ ଗୋଟେ 6 ଜଣ ମିଶିକି ଷ୍ଟାର୍ଟ କରିଥିଲୁ, ନାଓ ଏସ୍କମ୍ ହାଜ୍ 600 ମେମ୍ବର ଏକ୍ରସ୍ ଇଣ୍ଡିଆ। ତୋ ଓମେନ୍ ଏଣ୍ଟରପ୍ରିନର ଯେହେତୁ ଆମର ଓମେନ୍ସ ଡେ ଆସୁଛି, ଆଉ ଏବେ ଆମେ ସମସ୍ତେ ଜାଣିଛେ ଯେମିତି ଆମର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ଭିଜନ୍ ରହିଛି କେମିତି ଆମେ ଓମେନ୍ ଏଣ୍ଟରପ୍ରିନରସିପ୍କୁ ପ୍ରମୋଟ୍ କରିପାରିବା ଏକ୍ରସ୍ ଇଣ୍ଡିଆ। ଆଉ ଓମେନ୍ ମାନେ ବି ଏମିତି ସବୁ କାମ କରୁଛନ୍ତି ଯେଉଁଟା ବହୁତ ପ୍ରଶଂସନୀୟ ଆପଣ କହିପାରିବେ। ତ ଆମର ପ୍ରୟାସ ରହିଛି କି ସେଇ ଏଇ ଓମେନ୍ ଏଣ୍ଟରପ୍ରିନର୍ସ ଡେରେ ଆମେ କେମିତି ଗୋଟେ ଓମେନ୍ସମାନଙ୍କୁ ବି ତାଙ୍କୁ ଗୋଟେ ଅଲଗା ୱିଙ୍ଗ ଫର୍ମ କରିକି ତାଙ୍କୁ ବି କେମିତି ଆଗକୁ ଆଣିବା, ଆଉ କିଛି ଷ୍ଟାର୍ଟଅପ୍ସରେ ଆମେ ଏଣ୍ଡ ଟୁ ଏଣ୍ଡ ସପୋର୍ଟ କରିପାରିବା। ସୋ ବେସିକଲି ଆପଣ କହିପାରିବେ କି ସ୍ପେସିଫିକାଲି ଆମେ ଓମେନ୍ ମାନଙ୍କୁ ଫୋକସ୍ ଦେଉଛୁ ସେମିତି ନାହିଁ, ବଟ୍ ଡେଫିନେଟଲି ଆମେ ଷ୍ଟାର୍ଟ କରିଛୁ ଏଇ ଇୟର୍ରୁ ଆମର ଓମେନ୍ ୱିଙ୍ଗ ଷ୍ଟାର୍ଟ କରିଛୁ। ତ ଏବେ ଆମର ଓମେନ୍ସ ୱିଙ୍ଗର ଫୋକସ୍ ରହିବ କି ଆମେ କେମିତି ଆଉ ଓମେନ୍ସ ମାନଙ୍କୁ ସ୍ପେସିଫିକ୍ ମାନେ ଗୋଟେ ଭିଜନ୍ ସହିତ ପ୍ରମୋଟ୍ କରିପାରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।